ଦୁଇଜଣ ନିବିଡ଼ ବନ୍ଧୁ ଥିଲେ। ଦିନେ ସେମାନେ ଏକ ମରୁଭୂମି ଦେଇ ଯାତ୍ରା ଆରମ୍ଭ କରିଥିଲେ। ହଠାତ୍ କିଛି ସମୟ ପରେ ଦୁହିଁଙ୍କ ମଧ୍ୟରେ କୌଣସି କାରଣ ଯୋଗୁଁ ଯୁକ୍ତିତର୍କ ହୋଇଥିଲା। ଉତ୍କ୍ଷିପ୍ତ ହୋଇ ଜଣେ ବନ୍ଧୁ ଅନ୍ୟ ଜଣଙ୍କୁ ହାତ ଉଠାଇଥିଲେ। ମାଡ଼ ଖାଇଥିବା ବନ୍ଧୁ ଜଣଙ୍କ ଚୁପ୍ ରହିବା ସହ ବାଲିରେ ଲେଖିଥିଲେ, ଆଜି ମୋ ପ୍ରିୟ ବନ୍ଧୁ ମୋତେ ହାତ ଉଠାଇଥିଲେ। ଏହି ଘଟଣା ପରେ ଦୁହେଁ ପୁନର୍ବାର ମରୁଭୂମିରେ ଯାତ୍ରା ଆରମ୍ଭ କରିଥିଲେ। କିଛି ବାଟ ଗଲା ପରେ ସେମାନଙ୍କୁ ପାଣିର ଏକ ଉତ୍ସ ମିଳିଥିଲା। ଦୁହେଁ ସେଠି ଗାଧୋଇବା ପାଇଁ ଅଟକି ଯାଇଥିଲେ। ହଠାତ୍ ମାଡ଼ ମାରିଥିବା ବନ୍ଧୁ ଜଣକ ପାଣିରେ ବୁଡ଼ି ଯାଉଥିବା ଦେଖି ଅନ୍ୟ ବନ୍ଧୁ ଜଣକ ତାଙ୍କୁ ଉଦ୍ଧାର କରିଥିଲେ। ପୁନର୍ବାର ମାଡ଼ ଖାଇଥିବା ବନ୍ଧୁ ଜଣକ ଏକ ପଥରରେ ଲେଖିଥିଲେ, ଆଜି ମୁଁ ମୋ ପ୍ରିୟ ବନ୍ଧୁର ଜୀବନ ରକ୍ଷା କରିଥିଲି। ମାଡ଼ ମାରିଥିବା ବନ୍ଧୁ ଜଣକ ଚକିତ ହୋଇ ପଚାରିଥିଲେ, ତୁମକୁ ମୁଁ ଯେତେବେଳେ ହାତ ଉଠାଇଥିଲି ତୁମେ ବାଲିରେ ଲେଖିଥିଲ, ଆଉ ଏବେ ମୋ ଜୀବନ ବଞ୍ଚାଇବା ଘଟଣାକୁ ପଥରରେ କାହିଁକି ଲେଖୁଛ? ବନ୍ଧୁର ପ୍ରଶ୍ନ ଶୁଣି ଅନ୍ୟ ବନ୍ଧୁ ଜଣକ କହିଥିଲେ, ଆମକୁ ଯଦି କେହି ଆଘାତ କିମ୍ବା ମନରେ କଷ୍ଟ ଦେଇଥାନ୍ତି ସେତେବେଳେ ଆମେ ତାହାକୁ ବାଲିରେ ଲେଖିବା ଉଚିତ। କ୍ଷମାର ପବନ ତାହାକୁ ଅତି ସହଜରେ ଲିଭାଇ ଦେବ। ହେଲେ ଆମ ପ୍ରତି କିମ୍ବା ଆମେ ଯଦି କାହା ପ୍ରତି ଭଲ କରିବା ତେବେ ତାହାକୁ ପଥରରେ ଲେଖିବା ଉଚିତ, କାହିଁକି ନା ସେଠି କୌଣସି ପବନ ତାକୁ ଲିଭାଇ ପାରିବ ନାହିଁ। ଗର୍ବ ଓ ଗାରିମାକୁ ଆଡ଼ି ନିଜ ଜୀବନ ସହ ଜଡ଼ିତ ବ୍ୟକ୍ତିଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କରନ୍ତୁ, ବନ୍ଧୁତାକୁ ସମ୍ମାନିତ କରନ୍ତୁ। ବନ୍ଧୁଙ୍କ ଭୁଲକୁ ଭୁଲି ସେମାନଙ୍କ ଉପକାର ଓ ସହଯୋଗକୁ ହୃଦୟଙ୍ଗମ କରନ୍ତୁ।